ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଆଜିର ଏହି ଉପସ୍ଥାପନାକୁ। ଶନି ଗ୍ରହଙ୍କ ଦ୍ୱାରା ଉତ୍ପନ୍ନ ରୋଗ ଏବଂ ସମସ୍ୟା ତଥା ଏହାର ନିରାକରଣ। ଶନି ଗ୍ରହ ପାଇଁ ଆମ ଶରୀରରେ କେଉଁ ପ୍ରକାର ରୋଗ ସୃଷ୍ଟି ହୁଏ ଏବଂ କଣ ସମସ୍ୟା ଦେଖାଯାଏ, ଏହାର ନିରାକରଣର ବ୍ୟବସ୍ଥା କଣ ରହିଛି, ଏହି ସମ୍ପର୍କରେ ଆମେ ଆଜିର ଏହି ଭିଡିଓରେ ଆଲୋଚନା କରିବା। ତେବେ ଆମର ମେଡିକାଲ ଆଷ୍ଟ୍ରୋଲୋଜି ଯେ ପ୍ରାଚୀନ କାଳର ଯେଉଁ ଆୟୁର୍ବେଦ ଶାସ୍ତ୍ର ରହିଛି, ତାହାର ଜନକ ହଉଛନ୍ତି ଚରକ ମହର୍ଷି। ସେ କହୁଛନ୍ତି ଯେ ବାତ, ପିତ୍ତ ଏବଂ କଫ ଏହି ତ୍ରିଦୋଷ ଶରୀରରେ ଅସନ୍ତୁଳନତା ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ରୋଗ ସବୁ ସୃଷ୍ଟି ହେଇଥାଏ। ଗ୍ରହ ମାନଙ୍କର ପ୍ରତିକୂଳ ସ୍ଥିତି, ଖରାପ ସ୍ଥିତି ମନୁଷ୍ୟ ଓ ବାତାବରଣ ମଧ୍ୟରେ ଥିବା ଶକ୍ତି ପ୍ରବାହକୁ ପ୍ରଭାବିତ କରେ। ଏହାର ଏହି ଅସନ୍ତୁଳନ ପ୍ରଭାବ ଫଳରେ ନାନା ପ୍ରକାରର ରୋଗ ଏବଂ ବିକାର ଆମଠାରେ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଭିଡିଓ। ଆପଣମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ଯେ କେଉଁ ଗ୍ରହ କେଉଁ ପ୍ରକାର ରୋଗ ସବୁ ସୃଷ୍ଟି କରାନ୍ତି ଏବଂ ସେ ଗ୍ରହକୁ କେମିତି ଆମେ ଶାନ୍ତ କରିପାରିବା, ଆମେ ଆରୋଗ୍ୟତା ଲାଭ କରିପାରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହେଁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ, ଆମର ଜୀବନ ଶୈଳୀ ପରିବର୍ତ୍ତିତ ହେଇଯାଇଛି। ଆମେ ବିଭିନ୍ନ ପ୍ରକାରର ରାସାୟନିକ ସାର ପ୍ରୟୋଗ କରାଯାଉଥିବା ପନିପରିବା, ଫଳ ଏଗୁଡିକ ଆମେ ସେବନ କରୁଛେ ଏବଂ କୀଟନାଶକ ଔଷଧ ପ୍ରୟୋଗ କରାଯାଇଥିବା ବିଭିନ୍ନ ପ୍ରକାର ଫଳ ପନିପରିବାକୁ ଆମେ ବ୍ୟବହାର କରୁଛେ, ଖାଦ୍ୟ ରୂପରେ ଖାଉଛେ। ଯାହାଫଳରେ ଏବଂ ଆମର ଯୋଉ ଖାଦ୍ୟ ଗୁଡିକ ସାଧାରଣତଃ ଆଉ ତାର ଗୁଣବତ୍ତା ଭଲ ରହୁନଥିବା ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ସୃଷ୍ଟି ହେଉଛି। ଏହା ଆପଣ କହିବେ, ମୁଁ କହିବି, ଆମେ ସମସ୍ତେ ଏହି କଥା ହିଁ କହିବା। ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରୁଛେ ଶନି ଗ୍ରହ ଯୋଗୁଁ କେଉଁ ପ୍ରକାର ରୋଗ ଆମ ଶରୀରରେ ଉତ୍ପନ୍ନ ହୋଇଥାଏ ଏବଂ କଣ ସମସ୍ୟା ଶନି ଗ୍ରହ ଆମ ପାଇଁ ସୃଷ୍ଟି କରିଥାନ୍ତି ଏବଂ କଣ ରହିଛି ଶନି ଗ୍ରହଙ୍କର ରୋଗ ମୁକ୍ତି ପାଇଁ ପ୍ରତିକାର। ଆସନ୍ତୁ ଜାଣିବା। ଶନି ଏକ ବାତ ପ୍ରକୃତି ବିଶିଷ୍ଟ ଗ୍ରହ। ବାତ ଉପରେ ଯେ ତ୍ରିଦୋଷ କଥା ମୁଁ କହିଲି, ବାତ, ପିତ୍ତ, କଫ, ବାତ ଉପରେ ଏହି ଶନି ଗ୍ରହଙ୍କର ଆଧିପତ୍ୟ ଥାଏ। ଏଥି ସହିତ କଫ ଉପରେ ମଧ୍ୟ ଶନି ଗ୍ରହଙ୍କର ସମ୍ପର୍କ ସହବନ୍ଧିତ। ଜଳ ଏବଂ ଅଗ୍ନି ପରସ୍ପର ଶତ୍ରୁ, ବିରୋଧୀ ତତ୍ଵ। ସେଥିପାଇଁ ରବି ଗୋଟିଏ ତେଜସ୍କ୍ରିୟ ଏବଂ ଅଗ୍ନିକାରକ ଗ୍ରହ, ଆଉ ଶନି ଆମର ହଉଛନ୍ତି ଜଳ ଏବଂ ପବନ ସହିତ ତଥା ମାଟି ସହିତ ସହବନ୍ଧିତ ଗୋଟିଏ ଗ୍ରହ। ଶନି, ରବି ଏ ପରସ୍ପର ବିରୋଧୀ ଗ୍ରହ ଅଟନ୍ତି। ଶନି ଗ୍ରହ ପାଇଁ ଶରୀରର ଛାତି, ଗୋଡ, ପାଦ, ସ୍ନାୟୁତନ୍ତ୍ରୀ, ମଳଦ୍ୱାର ଏସବୁ ଜନିତ ରୋଗ ଗୁଡିକ ସୃଷ୍ଟି ହବାର ଦେଖାଯାଇଥାଏ। ଏହି ଗ୍ରହର ଦୁଷ୍ପ୍ରଭାବ ଯୋଗୁଁ ଅତ୍ୟନ୍ତ ଘାତକ, ଅସାଧ୍ୟ, ଦୀର୍ଘସ୍ଥାୟୀ ରୋଗ ଉତ୍ପନ୍ନ ହବାର ସମ୍ଭାବନା ଥାଏ। ପକ୍ଷାଘାତ, କର୍କଟ, ଅର୍ବୁଦ, କ୍ଳାନ୍ତି, ମାନସିକ ବିକୃତି, ବଧିରତା, ବିଭିନ୍ନ ପ୍ରକାରର ଶୂଳ ରୋଗ, ଦାନ୍ତ ରୋଗ, ଶରୀର କମ୍ପନ, ଯାବତ ପ୍ରକାରର ବାତ ରୋଗ, ଏହି ସବୁ ରୋଗ ଗୁଡିକ ଆମର ଶନି ଗ୍ରହଙ୍କ ପ୍ରଭାବରୁ ଦେଖାଯାଇଥାଏ। ତା ଛଡା ଉଦର ରୋଗ, ହାଡ, ଅସ୍ଥି ଜନିତ ରୋଗ ଶନି ଗ୍ରହଙ୍କ ପ୍ରଭାବରୁ ଦେଖାଯାଇଥାଏ। ତେବେ ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଯଦି ଶନି ଗ୍ରହ ଆପଣଙ୍କର ଉତ୍ତମ ସ୍ଥିତିରେ ଅଛନ୍ତି, ଭଲ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଜନ୍ମ ଜାତକରେ ଶନି ଶୁଭ ସ୍ଥିତିରେ ଅଛନ୍ତି ନା ଅଶୁଭ ସ୍ଥିତିରେ ଅଛନ୍ତି,
ତାକୁ ଜାଣିବା ପାଇଁ ଅଭିଜ୍ଞ ଜ୍ୟୋତିଷୀଙ୍କର ଆବଶ୍ୟକତା ରହିଛି। ଜଣେ ଅଭିଜ୍ଞ ଜ୍ୟୋତିଷୀ ହିଁ କହିପାରିବେ ଆପଣଙ୍କର ଜନ୍ମ ଜାତକରେ ଶନି ଶୁଭ କି ଅଶୁଭ ସ୍ଥିତିରେ ଅଛନ୍ତି, ଏ ଶୁଭ ଫଳ ଦଉଛନ୍ତି ନା ଅଶୁଭ ଫଳ ଦଉଛନ୍ତି, ଏବଂ ଆପଣଙ୍କ ଶରୀରରେ କି ପ୍ରକାରର ବିକାର ଏବଂ ରୋଗ ସୃଷ୍ଟି କରୁଛନ୍ତି ଏବଂ କଣ ରହିଛି ତାର ପ୍ରତିକାର, ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଜନ୍ମ କୁଣ୍ଡଳୀରେ ଯଦି ଶନି ଶୁଭ ସ୍ଥିତିରେ ଥାନ୍ତି ତାହେଲେ ଜାତକ ଅତ୍ୟନ୍ତ ଜ୍ଞାନୀ ହେଇଥାନ୍ତି, ଆତ୍ମବିଶ୍ୱାସୀ ହେଇଥାନ୍ତି, ମିତବ୍ୟୟୀ ହେଇଥାନ୍ତି, ଦୃଢ ପ୍ରତିଜ୍ଞ ହେଇଥାନ୍ତି, କଷ୍ଟ ସହିଷ୍ଣୁ ଏବଂ ଧୈର୍ଯ୍ୟଶୀଳ ହୋଇଥାନ୍ତି। ତେବେ ଏଇ ଶନି ଗ୍ରହ ଯଦି ଜନ୍ମ ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି ତାହେଲେ ଅବାଧ୍ୟ, ଜିଦଖୋର, ଲମ୍ପଟ, ଘୃଣାର ପାତ୍ର, ବିଦ୍ୱେଷୀ ଏବଂ ବିଦ୍ରୋହୀ ଭଳି ଆଚରଣ ଆମ ଭିତରେ ସୃଷ୍ଟି କରିଥାନ୍ତି। ଆମେ ତ ଜାଣିଲେ ଦର୍ଶକ ବନ୍ଧୁ ଶନି ଗ୍ରହଙ୍କ ଦ୍ଵାରା କେଉଁ ପ୍ରକାର ଶରୀରରେ ଆମର ରୋଗ ଉତ୍ପନ୍ନ ହୁଏ। ଶନି ଗ୍ରହକୁ ଶାନ୍ତ କରିବା ପାଇଁ କଣ ରହିଛି ସରଳ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ। ତେବେ ମୁଁ ଆପଣ ମାନଙ୍କୁ ସୂଚନା ନିମନ୍ତେ କହି ରଖିବାକୁ ଚାହେଁ, ଆପଣଙ୍କୁ ଶନି ସମ୍ବନ୍ଧିତ ଯୋଉ ରୋଗ ଗୁଡିକ ହଉଛି ସେ ରୋଗ ପାଇଁ ଆପଣ ଆଧୁନିକ ଚିକିତ୍ସକଙ୍କର ସହାୟତା ନିଅନ୍ତୁ। ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ, ତତ୍ସହିତ ଆପଣ ଜ୍ୟୋତିଷୀୟ ପ୍ରତିକାରକୁ ପାଳନ କରନ୍ତୁ, ଯାହା ଫଳରେ କି ଆପଣ ଖୁବ ଶୀଘ୍ର ରୋଗମୁକ୍ତ ହେଇପାରିବେ, ସୁସ୍ଥ ନିରାମୟ ଜୀବନ ବିତେଇ ପାରିବେ। ଶନି ଗ୍ରହକୁ ଅନୁକୂଳ ଅବସ୍ଥା କରିବା ପାଇଁ, ଶନିକୁ ଶାନ୍ତ କରିବା ପାଇଁ ଏବଂ ଏଇ ସବୁ ରୋଗ ବ୍ୟାଧିରୁ ଆପଣ ଉପଶମ ପାଇବା ପାଇଁ ଉପାୟଟି କହୁଛି, ମନେ ରଖନ୍ତୁ। ଆପଣ ପ୍ରତ୍ୟେକ ଶନିବାରରେ ଗୋଟିଏ ପଟ ରୁଟି ସୋରିଷ ତେଲରେ ଭାଜି ଏହାକୁ ଯେକୌଣସି କୁକୁରକୁ, ବୁଲା କୁକୁର, ଯେ ବନ୍ଧା କୁକୁର ଯାହାକୁ ଆମେ ପାଳିଛେ, ଯାହାକୁ ଆମେ ପୋଷିଛେ, ଘରେ ରଖିଛେ, ସେ କୁକୁର ନୁହନ୍ତି, ଯେ ବାହାରର ବୁଲା କୁକୁର, ଷ୍ଟ୍ରିଟ ଡଗ ବୋଲି ଯାହାକୁ କୁହନ୍ତି, ସେଇ ବୁଲା କୁକୁରକୁ ଆପଣ ସେ ନାଲି ରଙ୍ଗର ହୁଅନ୍ତୁ, କଳା ରଙ୍ଗର ହୁଅନ୍ତୁ କି ଧଳା ରଙ୍ଗର ହୁଅନ୍ତୁ, ଯେକୌଣସି ରଙ୍ଗର କୁକୁର ହେଇଥାନ୍ତୁ ନା କାହିଁକି, ଗୋଟିଏ ପଟ ରୁଟି ସୋରିଷ ତେଲରେ ଭାଜି ଶନିବାର ଦିନ ଆପଣ କୁକୁରକୁ ଖୁଆଇ ଦିଅନ୍ତୁ। ତତ୍ପଶ୍ଚାତ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ନିଜର ରୋଗ ଶାନ୍ତ ହୋଇଯିବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ ଏବଂ ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆପଣ ଚିକିତ୍ସା ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏସବୁ ମାରାତ୍ମକ ରୋଗ ବ୍ୟାଧି ଦାଉରୁ ରକ୍ଷା ପାଇ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଆଜି ତ ସମୟ ଯାଇ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।